ମାର୍ଗସ ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ମାଧୁରୀ ଏବଂ ମାରିଟାଇମ୍ ଇଣ୍ଡିଆ ସମିଟ୍ ର ଦ୍ୱିତୀୟ ଦିନ ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ ଆଜି ରହିଛି ଏବଂ ଏ ସମ୍ବୋଧନରେ ଆଜି ଅନେକ କିଛି ବଡ଼ ବଡ଼ ଯୋଜନା ମଧ୍ୟ ସାମ୍ନାକୁ ଆସିଛି ଏ ସବୁ ଭିତରେ କିଭଳି ଓଡ଼ିଶା ଯେ କଥା କୁହାଯାଉଛି ଯେ ପୂର୍ବ ଭାରତର ଅର୍ଥାତ୍ ପୂର୍ବ ଭାରତର ବିକାଶରେ କିଭଳି ମୁଖ୍ୟ ଭୂମିକା ରହିଛି ପାରାଦୀପର ସେ କଥା ସାମ୍ନାକୁ ଆସୁଛି ମାରିଟାଇମ୍ କ୍ଷେତ୍ରରେ ଓଡ଼ିଶାରେ ରହିଛି ବଡ଼ ବଡ଼ ସୁଯୋଗ ଏବଂ ପାରାଦୀପ ହେବ ଭାରତରେ ରପ୍ତାନୀ ଆମଦାନୀର ଗେଟ୍ୱେ ମାରିଟାଇମ୍ ଇଣ୍ଡିଆ ସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରତିକ୍ରିୟା ରଖିଛନ୍ତି ଅର୍ଥାତ୍ ଏ ସମ୍ବୋଧନ ଦେଇଛନ୍ତି ଆଜି ଯେତେବେଳେ ପ୍ରେସ୍ ମିଟ୍ ଥିଲା ଏ କଥା ସାମ୍ନାକୁ ଆସିଛି ତେବେ ଆମେ ଆଲୋଚନା ମଧ୍ୟ ଆଗକୁ ନେବା ଏ ନେଇକି ଅଧିକ ଆଲୋଚନା କରିବା କିନ୍ତୁ ଆଲୋଚନା ପୂର୍ବରୁ ଆସନ୍ତୁ ଶୁଣିବା କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ Prime Minister Modi has given a clarion call for a Atmanirbhar Bharat, for a $5 trillion economy. And this $5 trillion economy or Atmanirbhar Bharat, these are not mere words or concept only. There are certain actionable points, there are some responsibility, there are some concrete plan to achieve all these targets. And every society, every state has their own roadmap. I'm happy government of Odisha is in a very positive note, preparing itself to be part of this $5 trillion economy and Atmanirbhar journey. ଆତ୍ମନିର୍ଭର ଭାରତ ପାଇଁ ଇଏ ଗୋଟେ ବଡ଼ ଯୋଜନା ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଏବଂ ଇଏ ହେଉଛି ମାରିଟାଇମ୍ ଇଣ୍ଡିଆ ସମିଟ୍ର ଦ୍ୱିତୀୟ ଦିନ ଏବଂ ଏ ସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସମ୍ବୋଧନ ରଖିଥିଲେ ଯେ ଓଡ଼ିଶାର ମାରିଟାଇମ୍ ଇତିହାସ ସମୃଦ୍ଧ ଥିଲା ଏବେ ବି ରହିଛି ଅନେକ କିଛି ସୁଯୋଗ ଏବଂ ଯାହାକୁ ଉପଯୋଗ କରିବାର ଆବଶ୍ୟକତା ରହିଛି ମାରିଟାଇମ୍ କ୍ଷେତ୍ରରେ ଓଡ଼ିଶାରେ ସୁଯୋଗକୁ ନେଇ ବେଶ୍ ଆଶାବାଦୀ ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୂର୍ବ ଭାରତର ବିକାଶରେ ପାରାଦୀପର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗକୁ ରପ୍ତାନୀ ଆମଦାନୀ ପାଇଁ ଗେଟ୍ୱେ ହେବାକୁ ଯାଉଛି ଓଡ଼ିଶା ଏଥିପାଇଁ ଖୁବ୍ ଶୀଘ୍ର ପାରାଦୀପ ହରିଦାସପୁର ରେଲୱେ ଲାଇନ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଅନ୍ୟପଟେ 3000 କୋଟିର ପାରାଦୀପ ବଡ଼ବିଲ୍ 8 ଲେନ୍ ରୋଡ୍ ପାଇଁ ଯୋଜନା ମଧ୍ୟ କରାଯାଇଛି ସେହିପରି ଓଡ଼ିଶାର ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତେବେ ଇଏ ହେଉଛି ପୂର୍ବ ଭାରତର ବିକାଶ ଏବଂ ଇଏ ବିକାଶରେ ପାରାଦୀପର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଥାତ୍ ଗୋଟିଏ ମୁଖ୍ୟ ଭୂମିକା ବହନ କରୁଛି ଯେ ଓଡ଼ିଶା କିଭଳି ଓଡ଼ିଶାର ଗୋଟିଏ ବଡ଼ ସୁଯୋଗ ରହିଛି ମାରିଟାଇମ୍ କ୍ଷେତ୍ରରେ ଓଡ଼ିଶାର ବଡ଼ ସୁଯୋଗ ରହିଛି ଏବଂ ପାରାଦୀପ ହେବ ଭାରତରେ ରପ୍ତାନୀ ଏବଂ ଆମଦାନୀର ଗେଟ୍ୱେ ମାରିଟାଇମ୍ ଇଣ୍ଡିଆ ସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କଥା କହିଛନ୍ତି ଓଡ଼ିଶାର ମାରିଟାଇମ୍ ଇତିହାସ ସମୃଦ୍ଧ ଥିଲା ଏବେ ବି ରହିଛି ଅନେକ କିଛି ସୁଯୋଗ ମାରିଟାଇମ୍ କ୍ଷେତ୍ରରେ ଓଡ଼ିଶାରେ ସୁଯୋଗକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୂର୍ବ ଭାରତର ବିକାଶରେ ପାରାଦୀପର ରହିଛି ଗୁରୁତର ଭୂମିକା ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ସାମ୍ବାଦିକ ଅନନ୍ତ ମହାନ୍ତି ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଆଜି ଯେଉଁ ଦ୍ୱିତୀୟ ଦିନ ଥିଲା ଅର୍ଥାତ୍ ମାରିଟାଇମ୍ ଇଣ୍ଡିଆ ସମିଟ୍ର ଯେଉଁ ଦ୍ୱିତୀୟ ଦିନ ଥିଲା ଏବଂ ଏଥିରେ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଅର୍ଥାତ୍ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପୂର୍ବ ଭାରତର ବିକାଶ କ୍ଷେତ୍ରରେ ବିଶେଷ କରି ପାରାଦୀପର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛନ୍ତି ଏହାକୁ ଆପଣ କିଭଳି ଦେଖୁଛନ୍ତି ନିଶ୍ଚୟ ଭାବେ ଓଡ଼ିଶାର ବାଣିଜ୍ୟ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଯଦି ଗ୍ରହଣ କରିବ ତାହେଲେ ସାମୁଦ୍ରିକ ପଥ ତାହା ଯେକୌଣସି ଗୋଟେ ଦେଶ ଏବଂ ରାଜ୍ୟର ବାଣିଜ୍ୟ କ୍ଷେତ୍ର ପାଇଁ ଅତି ଜରୁରୀ ଦନ୍ତୁରିତ ଉପକୂଳ ପ୍ରାକୃତିକ ପୋତାଶ୍ରୟ ଓଡ଼ିଶାରେ ବି ରହିଛି ଏବଂ ଏହାକୁ ଦୀର୍ଘ ବର୍ଷ ହେଲା କେନ୍ଦ୍ର ସରକାର ବୁଝିନଥିଲେ ତତ୍କାଳୀନ କଂଗ୍ରେସ ସରକାର ଥିଲାବେଳେ ଯେତେବେଳେ କି 2014 ମସିହା ପରେ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ନରେନ୍ଦ୍ର ମୋଦିଙ୍କ ଶାସନ ଆସିଲା ସେ ସେତେବେଳେ ପ୍ରଥମ ଡାକରା ଦେଲେ ଯେ ପୂର୍ବ ଭାରତରେ ବିକାଶ ହେଲେ ହିଁ ସମଗ୍ର ଭାରତ ବର୍ଷରେ ବିକାଶ ହେଇପାରିବ ଏବଂ ସେଥିରେ ସେ ଯୋଡ଼ିଦେଲେ ଯୋଉଟା କି ଭାରତର ପାରାଦୀପ ଓଡ଼ିଶାର ପାରାଦୀପ ବନ୍ଦରକୁ ଓଡ଼ିଶାର ବନ୍ଦର ମାଧ୍ୟମରେ ବାଣିଜ୍ୟ କରିବାର ଗୋଟେ ମାନେ ବଡ ସଂଯୋଜନା ରହିଛି ଏଟା ଏବର ଏଇ ବର୍ତ୍ତମାନ କ୍ଷେତ୍ରରେ ନୁହଁ ଆବାହମାନ କାଳରୁ ଏହା ରହିଛି ଏବଂ ଯୋଉଟା କି ଆପଣ ଦେଖୁଛନ୍ତି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଆକାମା ଭୋଇ ଗୁଆପାନ ଦେଇ ଯୋଉ ପ୍ରକାର ଆମର ନାରା ରହିଛି ଏସବୁ କ୍ଷେତ୍ରରେ ଆମର ସାଧବ ପୁଅ ମାନେ ଜାଭା ସୁମିତ୍ରା ମାଲେସିଆ ଦ୍ୱୀପକୁ ଓଡ଼ିଶାର ବହୁ ସାମଗ୍ରୀ ଧରି ଯାଉଥିଲେ ଏବଂ ବାଣିଜ୍ୟ କରି ଓଡ଼ିଶାକୁ ଧନରତ୍ନ ଧରି ଆସୁଥିଲେ ସେଠାକାର ବି କିଛି ଦ୍ରବ୍ୟ ଧରି ଆସୁଥିଲେ ଯୋଉଟାକି ଓଡ଼ିଶାର ଆବଶ୍ୟକତା ରହୁଥିଲା
तेणु एक क्षेत्र को पुराणा इतिहास को भी जदि ऐतिह्य परंपरा को भी जदि चर्चा करिवे ताहाले ए सब कथा रहिछि नौ वाणिज्य को संयोजना करी तेणु नौ वाणिज्य माध्यम रे ओडिसार विकास घटाइबा पई जहा होछु ओडिसारु प्रतिनिधित्व करथुबा भारतीय जनता पार्टी केन्द्र सरकार माननीय प्रधानमंत्री अति विश्वसनीय मंत्री जे कि धर्मेन्द्र प्रधान महोदय मध्य एहाकु गुरुतर भाव ग्रहण करी इच्छा शक्ति जो आज ओडिसार पारादीप रे एभली एक बड़ कथा हेपला ओडिसार मैटाम इतिहास समृद्ध थिला एवं बड़ कथा छे एबे भी सुजक रहिछे किंतु आ गोटे कथा मध्ये केन्द्र मंत्री कहिछन्ति छे आगो को रप्तानी एवं आमदानी रो गेटवे हेबाकु जाउछे ओडिसा मुख्यतः ये जो पारादीप रहिछे ये पारादीप पई कोन स्कोप रहिछे एवं कोन रहिबार आवश्यकता रहिछे देखंतु गेटवे ऑफ इंडिया जेंति कि मुंबई बोली ग्रहण करा जाय एठी सेंति गेटवे ऑफ ओडिसा हला पारादीप वर्तमान किंतु आपमें आउ गोटे भी कथा चिंता करने दरकार जे ओडिशा रे आउ गोटे भी बंदर रही गोपालपुर गोपालपुर भी दक्षिण ओडिशा गोटे बड़ प्रमुख भूमिका ग्रहण करिबो केवल पारादीप ना से गोपालपुर को भी जोड़ी दि जाऊ जो कथा आप प्रश्न करुले जे वाणिज्य क्षेत्र में यह किभली भाव कार्य करिबो एटा नीतिदिनिया बंदर भाव हवा दरकार विगत दिन में तो ब्लाक रोज बोड़ी मध्य होता विभिन्न घटना जाऊला किंतु वर्तमान ताकू माननीय धर्मेन्द्र प्रधान महोदय भिन्न धरण एक वाणिज्य व्यवसाय भित्तिक सबुदिनिया बंदर करने विभिन्न प्रकार जो खनिज पदार्थ रही जोटा कि वैदेशिक स्तर में बिक्री हो पार आंतर्जातीय स्तर में ओडिशार संपद को अति उपयुक्त मूल्य बिक्री हो पार जहाँफल ओडिशा समृद्धि हो पार और भारत भी विकास क्षेत्र में ता कार्य आसब यही चिंताधारा नहीं कार्यक्रम हो यह एक स्वागत योग्य पदक्षेप सहित आपम राज्य सरकार और केन्द्र सरकार मध्यम गोटे नवेदन गोपालपुर को भी नीतिदिनिया बंदर करोड़ी दि जाऊ जोड़ी देले अधिक परिमाण में वाणिज्य क्षेत्र में जल नौ वाणिज्य क्षेत्र में यार विकास घटव खाली उत्तर ओडिशार नुह सहित दक्षिण ओडिशार भी समृद्धि घटव एथिपाई भी चिंतार आवश्यक ये भी पूर्व भारत में जाऊँच आज्ञा पूर्व भारत विकास कथा सामना को आसुच्छे एवं ये जो जितेबाला बंदर कथा आसुच्छे पारादीप बंदर कथा आसुच्छे पांचोटी बंदर रही प्रस्तावित कथा कहुए कार्यक्षम कथा कहु पांचोटी बंदर रही आउ गोटे कथा जो आलोचन आज सामना को आसी पचीस टी बंदर हे अर्थात ये जो पांचोटी रही बंदर संख्या ताक पचीस को करो आशावादी रही जो कथ आज आलोचन सामना को आसी आउ गोटे कथा सामना को आसुच्छ विभिन्न विभाग को बंदर को कार्यक्षम किभली विभिन्न विभाग को समस्त गोटे गुरुत्वपूर्ण भूमिका रही है देखु सब विभाग रोटा कि इंडिजिनियस स्वदेशी ज्ञान कौशल जो कथा उत्पादन आम ओडिशा रो उत्पादित द्रव्य विभिन्न विभाग रे ट्राइबल घटना ट्राइबल कथा हौ कि खनिज द्रव्य कथा हौ कि खाद्य फूड एंड कॉर्पोरेशन डिपार्टमेंट कथा हौ कि शिक्षा क्षेत्र विभिन्न उत्पादित द्रव्य हो जो क्षेत्र में भी गोटे जिन स्वास्थ्यगत भी जहाँ कि फैक्ट्री मध्यम उत्पादन हो पार ये सब विभाग सहित जोड़ा द्वारा प्रत्येक विभाग वैदेशिक स्तर में नौ वाणिज्य क्षेत्र में किभली भाव विदेश में से द्रव्य को बिक्री करेंगे से गोटे बड़ सुविधा मिल सब बड़ कथा है कि मत्स्यजीवी मान खनिज द्रव्य गोटे है वस्त्र शिल्प यहाँ गोटे बड़ साजोग कर किंतु देखो यार जपरिक दुरुपयोग न हुए से भी दृष्टि देवा दरकार कहीं जो भाव ब्लाक रोज आसिक बुड़ा से भी बंदर कर्तृपक्ष कहते से बंदर कर्तृपक्ष गुरुत्व सहित नहीं ना एणु जदि ये बंदर को माननीय धर्मेन्द्र प्रधान महोदय जो लक्ष्य लेकर आज कलना करणारु राज्य सरकार तक विच्युत न कर दियंतु विच्युत कर देकर अन्य अन्य द्रव्य माध्यम रे जेडा कि चोरा चालन गोटे पथ कर दिखे कि सब योजना जिते आज कर सब योजना जिते सफल हे आम कहीपर जिते केन्द्र को पूरा पूरी सहयोग दिज्व अर्थात केन्द्र को पूरा पूरी सहयोग कर राज्य से सबकि सफल हे मिलमिशी कले सफल हे आप कहे कि देखो केन्द्र सरकार प्रत्येक क्षेत्र में योजना दौंस अनुदान दौंस राज्य स्तर में एक्जिक्यूट कर किए एक्जिक्यूट तो निश्चित राज्य सरकार करेंगे ना राज्य सरकार विभाग कर राज्य सरकार कंसर्न डिपार्टमेंट और राज्य स्तर जे कि नेतृत्व शीर्ष स्तरीय नेतृत्व मुख्यमंत्री निजे जदि ताक दायित्व नहीं राज्य विकास क्षेत्र में जब न लगे केन्द्र सरकार आपको करेंगे कौन मत कहीं तो केन्द्र शासन चली ना जदि सेंट्रल गवर्नमेंट रो शासन चली था
ତାହେଲେ ଯଦି ରାଷ୍ଟ୍ରପତି ଶାସନ ଯଦି ଚାଲିଥାନ୍ତା ତାହେଲେ ଆମେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଥାନ୍ତି। ଏଠି ତ ରାଜ୍ୟ ସରକାରଙ୍କ ଚାଲିଛି, ରାଜ୍ୟ ସରକାର ପ୍ରତିଟି କ୍ଷେତ୍ରରେ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବା ଦରକାର। କିନ୍ତୁ ଦେଖନ୍ତୁ ବହୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସବୁ ପ୍ରକାର ଅନୁଦାନ ଦେଉଛନ୍ତି, ସାହାଯ୍ୟ ସହଯୋଗ ଦେଉଛନ୍ତି ଏବଂ ସ୍ପଷ୍ଟ ମନ ଖୋଲିକି ବି କହିଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଯାହା ଯେତେବେଳେ ଯାହା ଆବଶ୍ୟକ ମାଗିବ ତାହା ସଙ୍ଗେ ସଙ୍ଗେ ସହଯୋଗର ହାତ ବଢାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ତାହା ଆଜି ପର୍ଯ୍ୟନ୍ତ କରୁନାହାନ୍ତି ବିଭିନ୍ନ କ୍ଷେତ୍ରରେ ମଧ୍ୟ। ଏବଂ ବାଣିଜ୍ୟ କ୍ଷେତ୍ରରେ, ନୌ ବାଣିଜ୍ୟ କ୍ଷେତ୍ରରେ ଆପଣ ଦେଖିବେ ବା ବିମାନ ବାଣିଜ୍ୟ କ୍ଷେତ୍ରରେ ବି ଦେଖିବେ ଯେ ସରକାର ତାକୁ ଗୋଟେ ଚୋରାଚାଲାଣର ପଥ ଭାବେ ଗ୍ରହଣ କରୁଛନ୍ତି। ବରଂ ରାଜ୍ୟର ହିତ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ତାହାକୁ ପରିପୂରଣ କରିବା ପାଇଁ ସେଇ କ୍ଷେତ୍ରରେ କାର୍ଯ୍ୟ କରିବାଟା ଟିକେ ହ୍ରାସ ଘଟୁଛି, ଆଉ ସେଥିପ୍ରତି ବର୍ତ୍ତମାନ ସମସ୍ତେ ଯତ୍ନବାନ ହେବେ ବୋଲି ଆମେ ଆଶା କରିବା। ଯଦି ରାଜ୍ୟ ସରକାର ପ୍ରକୃତରେ କେନ୍ଦ୍ର ସରକାରଙ୍କ ସହିତ ହାତ ମିଳି କାର୍ଯ୍ୟ କରିବେ ଆମ ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବେ ସୁନାର ରାଜ୍ୟ ହେବ। କାହିଁକି ଓଡ଼ିଶାରେ ଯୋଭଳି ଭାବେ ଖଣିଜ ସମ୍ପଦ ରହିଛି, ତାପରେ ଜଙ୍ଗଲ ସମ୍ପଦ ଭରପୁର ହେଇକି ରହିଛି ଏବଂ ଓଡ଼ିଶାର ଶିଳ୍ପୀ କଳାକାର ମାନଙ୍କର ଯୋଭଳି ଭାବେ ଉତ୍ପାଦିତ ଦ୍ରବ୍ୟ ରହିଛି ଏ ସବୁ କ୍ଷେତ୍ରରେ କୋଉଥିରେ ଆପଣ ଦେଖିବେ ଓଡ଼ିଶା କମ୍ ନୁହଁ, ସବୁଥିରେ ଓଡ଼ିଶା ବହୁତ ବିକାଶ ହେଇପାରିବ, ଆଗକୁ ଯାଇପାରିବ, ଏଇ ଦ୍ରବ୍ୟ ବାହାରେ ଯାଇକି ବିକ୍ରି ବି ହେଇପାରିବ। କିନ୍ତୁ ରାଜ୍ୟ ସରକାର ତାକୁ ଉତ୍ତମ ଭାବେ ସଂଯୋଜନା ରଖିବେ କି ନାହିଁ ସେଟା ଚିନ୍ତାଜନକ। କାହିଁକି ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେ କେନ୍ଦ୍ର ସରକାର ଯୋଜନା କଲା ପରେ ରାଜ୍ୟ ସରକାର ତାକୁ ହଡପ କରନ୍ତି ବା ତାକୁ ବାଟବଣା କରନ୍ତି ବା ବିଭିନ୍ନ କ୍ଷେତ୍ରରେ ସହଯୋଗ କରନ୍ତି ନାହିଁ। ଯଦି କରିବେ ଏକତ୍ର ବିକାଶ ନିଶ୍ଚିତ ଭାବେ କରୁଛୁ, ଏଥିରେ ତିଳେ ବି ସନ୍ଦେହ ନାହିଁ। ଦେଖାଯାଉ ସମୟ କହିବ କଣ ହେଉଛି, ନିହାତି ବିଶେଷ ସମୟକୁ ହିଁ ଅପେକ୍ଷା ରହିବ ଏବଂ ଇଏ ଯେଉଁ ଯୋଜନା କରାଯାଉଛି ବାସ୍ତବରେ ଏ ଯୋଜନା ସେତେବେଳେ ବାସ୍ତବ ରୂପ ନେବ ଯେତେବେଳେ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିମିଶି ଏ ସବୁ ଯୋଜନାକୁ କାର୍ଯ୍ୟକ୍ଷମ କରିବେ ସେତେବେଳେ ଯାଇ ଏ ସବୁ କିଛି ଯୋଜନା ବାସ୍ତବ ରୂପ ନେଇପାରିବ ବୋଲି ଯାହା ପ୍ରତିକ୍ରିୟା ଆସୁଛି। କିନ୍ତୁ ଜାଣିବାକୁ ଚାହିଁବୁ ଇଏ ଯେଉଁ ଯେତେବେଳେ କୁହାଯାଉଛି ଯେ କାହିଁକିନା ଆମେ କହିପାରିବା କି ଯେ ଓଡ଼ିଶାର ମାରିଟାଇମ୍ ଇତିହାସ ସମୃଦ୍ଧ ଥିଲା, ବଡ଼ କଥା ଯେ ଏବେ ବି ଅନେକ କିଛି ସୁଯୋଗ ରହିଛି ଯାହାକି ଆଜି ଆଲୋଚନାର ସାମ୍ନାକୁ ଆସିଛି ଏବଂ ବିଶେଷ କରି ପାରାଦୀପର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଆଲୋଚନା ଆଜି ଯେଉଁ କଥା ହେଇଛି ବା ଇଏ ଯେଉଁ ପାରାଦୀପର ରହିଛି ବନ୍ଦରର ରୋଲ୍ କିଭଳି ରହିବ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଓଡ଼ିଶାର ଯେକୌଣସି ଗୋଟେ ପର୍ବପର୍ବାଣି ଉଷା ପର୍ବର ବହି ପଢିବେ ସେ ବହିରେ ସାଧବ ଘର କଥା ସବୁବେଳେ ଲେଖା ହେଇଛି। ସାଧବ ମାନେ ବହୁ ପୁରାତନ ସମୟରୁ ଓଡ଼ିଶାର ବାଣିଜ୍ୟ କ୍ଷେତ୍ରରେ ସମୁଦ୍ରକୁ ହିଁ ବ୍ୟବହାର କରିଛନ୍ତି, ସମୁଦ୍ର ପଥକୁ, ଏବଂ ଓଡ଼ିଶା ସମୃଦ୍ଧିଶାଳୀ ବି ହେଇଛି ସେଇ ସମୟରେ। ତତ୍କାଳୀନ ରାଜରାଜୁଡ଼ା ମାନେ ମଧ୍ୟ ବୈଦେଶିକ ସମ୍ପତ୍ତିର ଅଧିକାରୀ ହେଇଥିଲେ ଏବଂ ଆମ ରାଜ୍ୟର ସମ୍ପତ୍ତି ନେଇକି ବାହାରେ ବିକ୍ରି କରୁଥିଲେ। ଆଜି ଯୋଉ ମେରିଟାଇମ୍ କାର୍ଯ୍ୟକ୍ରମ କଥା କହୁଛନ୍ତି, ଏଇ କାର୍ଯ୍ୟକ୍ରମକୁ ସୁବିନିଯୋଗ କଲେ ନିଶ୍ଚିତ ଭାବେ ଆମର ଉପକୃତ ଘଟିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବଂ ବହୁ ଦ୍ରବ୍ୟ ମଧ୍ୟ ଆମ ରାଜ୍ୟକୁ ଆସିପାରିବ, ଆମ ଲୋକମାନେ ଯୋଉଟାକି ଆଜି ଅଧିକ ଉଚ୍ଚ ଟିକସ ଦେଇକିରି କିଣୁଛନ୍ତି, ବହୁ ମୂଲ୍ୟ ଦେଇକି କିଣୁଛନ୍ତି, ତାହାର ବି ହ୍ରାସ ଘଟିବାର ସମ୍ଭାବନା ଯଥେଷ୍ଟ ପରିମାଣରେ ରହିବ। ଆମ ଆମ ଅଞ୍ଚଳର ଚାଷୀମାନଙ୍କ ଦ୍ରବ୍ୟ ବି ବାହାରକୁ ଯାଇପାରିବ, ଯୋଉଟାକି ସେମାନେ ଚାଷୀ ବି ଦୁଇ ପଇସା ଅଧିକ ପାଇପାରିବ। ଏ ସବୁ କ୍ଷେତ୍ରରେ ବିକାଶ ନିଶ୍ଚିତ ଭାବେ ଘଟିବ, ଗୋଟେ ସମୁଦ୍ର ସାମୁଦ୍ରିକ ପଥ, ଦେଖନ୍ତୁ କେବଳ ଏହା ବାହାର କ୍ଷେତ୍ରରେ ବି ନୁହଁ, ଆମ ଦେଶ ଭିତରେ ବି ଯେତେବେଳେ କି ସଡକ ପଥ ଏବଂ ରେଳପଥକୁ ଛାଡିକିରି ବହୁ ପରିମାଣର ଦ୍ରବ୍ୟ ଯଦି ଆମର ଅନ୍ୟ ଦେଶର ଅନ୍ୟ ବନ୍ଦରକୁ ବି ଯଦି ମାଧ୍ୟମରେ ରପ୍ତାନି କରାଯାଇପାରିବ ବା ଆମ ପରିବହନ କରାଯାଇପାରିବ, ସେଗୁଡିକ ମଧ୍ୟ ଆମକୁ କମ୍ ଖର୍ଚ୍ଚରେ ବହୁ ଦ୍ରବ୍ୟ ପରିବହନ ହେଇପାରିବ। ଏଣୁ ଏ ସବୁ କ୍ଷେତ୍ରରୁ ଆମର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ସମ୍ବଳର ବି ବିନିଯୋଗ ହେଇପାରିବ ବାହାର କ୍ଷେତ୍ରରେ। ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଏଠି ରୋକିବାକୁ ଚାହିଁବି ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ରହିଛନ୍ତି ୟୁସିସିଆଇର ସଭାପତି ପ୍ରଭା ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ଏବଂ ଆଜିର ଯେଉଁ ଆଲୋଚନା କରାଗଲା ଅର୍ଥାତ୍ ଇଏ ଯେଉଁ ମାରିଟାଇମ୍ କ୍ଷେତ୍ରରେ ଓଡ଼ିଶାର ଗୋଟିଏ ବଡ଼ ସୁଯୋଗ ରହିଛି, ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବିଶେଷ କରି ପାରାଦୀପ ବନ୍ଦରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ମୁଖ୍ୟ ଭୂମିକା ରହିଛି ବୋଲି ଯାହା ଆଜି ଆଲୋଚନାରୁ ସାମ୍ନାକୁ ଆସିଲା, ଏ କଥାକୁ ଆପଣ କିଭଳି ଦେଖୁଛନ୍ତି? ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ଓଡ଼ିଶା ଦେର୍ ଇଜ୍ ଏ ଟ୍ରିମେଣ୍ଡସ୍ ପୋଟେନ୍ସିଆଲ୍ ଫର୍ ମେରାଇନ୍ ପ୍ରଡକ୍ଟ ଆଣ୍ଡ ଦ ପୋଟେନ୍ସିଆଲ୍ ଇଜ୍ ନଟ୍ ଇଟ୍ ଏକ୍ସପ୍ଲୋଇଟେଡ୍। ଆଇ ଥିଙ୍କ୍ 1/10 ଅଫ୍ ଦ ପୋଟେନ୍ସିଆଲ୍ ଇଜ୍ ବିଙ୍ଗ୍ ଏକ୍ସପ୍ଲୋଇଟେଡ୍ ଆଜ୍ ଏନ୍ ଡେଟ୍। ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେକେଣ୍ଡ ଲଟ୍ ଅଫ୍ ଇନିସିଏଟିଭ୍ ଟୁ ପ୍ରମୋଟ୍ ମେରିଟାଇମ୍ ପ୍ରଡକ୍ଟ ଆଣ୍ଡ ଅଲ୍ସୋ ଟୁ ପ୍ରମୋଟ୍ ହାଉ ଟୁ ଏକ୍ସପୋର୍ଟ ଇଭିନ୍ ଟୁଡେ ଦ କଣ୍ଟେନର୍ସ ଆର୍ ଗୋଇଙ୍ଗ୍ ଫ୍ରମ୍ ଭାଇଜାଗ୍ ପୋର୍ଟ and because there is no Odisha port is now equipped to export the containers. So there is a lot of scope in Odisha. Now the total turnover may be around 2,000 to 3,000 crores of the export from seafood, but there is a tremendous potential to reach the level of 22,000 to 23,000 crores.
and also now they have, you know, cake culture for the feast. You know, they have started now. Government of Odisha is giving a lot of incentive now. They are giving a lot of Government of India and Government of Odisha, mainly under the able leadership and stable leadership of our Honorable Chief Minister, Mr. Navin Patnaik. They have given a lot of subsidy also to promote that peace culture in Odisha. That too, they have started in Hirakud, and it has been a good success. Many people have come forward to participate, and the circular cage peace culture is a tremendous potential for the export. So for that, we need to gear up. That is the cold chain. So how to reach those materials to different places and for export, and also the infrastructure has to be improved, like Vizag port or other ports, or through container it can straight go. So this is what is a good initiative for the organizers who have taken this issue. So I must give my sincere thanks. बहुत बहुत धन्यवाद यूसीसीआई सभापति प्रभा मिश्रा आम सहित जोड़ी रही है वरिष्ठ सांबादिक आम सहित अनंत महांती जोड़ी रही है कि आज कथा जो आलोचना आसा अर्थात मैरिटाइम क्षेत्र में ओडिशा जो गोटे बड़ सुजोग रही है पारादीप बंदर कथा सामना को आसा ये जो बंदर गोटे गुरुत्वपूर्ण भूमिका रही है कि सब भितर कौन स्कोप रही है कौन होबार आवश्यकता रही है ए सब भितर जो आज अनेक किसी योजना कथा सामना को आसी कि केन्द्र सरकार सहित जो राज्य सरकार हाथ मिलेगा जो मिलमिशी सब योजना को जो कार्यक्षम कर सबकि वास्तव रूप नहीं पार्टी बर्तमान समय सर आलोचना को रखु नमस्कार।